ତ ଫ୍ରେଣ୍ଡ ଆଜି ପ୍ରକାଶ ପାଇବା ମାଟ୍ରିକ ରେଜଲ୍ଟ, ତ ଆପଣ କେମିତି ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ନିଜ ରେଜଲ୍ଟକୁ ଚେକ୍ କରିବେ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ କେମିତି ଚେକ୍ କରିପାରିବେ ଏ ଭିଡ଼ିଓର ସମ୍ପୂର୍ଣ୍ଣ ଆମେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ ଆଜି ପ୍ରକାଶ ପାଇବା ମାଟ୍ରିକ ରେଜଲ୍ଟ, ଯାହାକି ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମ ରେଜଲ୍ଟ ବି ଆଜି ପ୍ରକାଶ ପାଇବ। ତ ଅପରାହ୍ନ 4ଟାରେ କଟକ ସ୍ଥିତ ଥିବା BSE ବୋର୍ଡ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ ଅପରାହ୍ନ 4ଟାରେ, ଏବଂ ଅନଲାଇନ୍ରେ ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଆପଣ ଉପଲବ୍ଧ ହୋଇଯିବ, ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ। ତ ୱେବସାଇଟ୍ଟି ମୁଁ ଆପଣ ଜଣାଇ ଦେଉଛି, ଫାଷ୍ଟ ଯେଉଁ ୱେବସାଇଟ୍ ରହୁଛି www.bseodisha.ac.in, ତ ଏଇ ୱେବସାଇଟ୍କୁ ଯାଇକି ଆପଣ ନିଜ ରୋଲ୍ ନମ୍ବର ଦେଇକି ଆପଣ ରେଜଲ୍ଟ ଯେଉଁଟା ଅଛି ଚେକ୍ କରିପାରିବେ। ଆଉ ସେକେଣ୍ଡ ୱେବସାଇଟ୍ ଯେଉଁଟା ରହୁଛି www.bseodisha.nic.in, ତ ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ରେ। ତା'ପରେ ମଧ୍ୟ କ୍ଲିକ୍ କରିକି ନିଜର ରୋଲ୍ ନମ୍ବର ଦେଇକି ଆପଣ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଆଉ ଗୋଟେ ୱେବସାଇଟ୍ ରହୁଛି ଯେଉଁଟାକି ଆପଣ ରେଜଲ୍ଟ ବାହାରିବାର ଇନଷ୍ଟାଣ୍ଟ ଆପଣ ରେଜଲ୍ଟକୁ ଚେକ୍ କରିପାରିବେ। ତା ୱେବସାଇଟ୍ର ନାଁ ହେଉଛି odisha.indiaresults.com, ତା'ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତିନୋଟି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେବି। ତ ତା'ପରେ ଆପଣ କ୍ଲିକ୍ କରି ନିଜର ରେଜଲ୍ଟକୁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଟାକି ରହୁଛି ଚେକ୍ କରିପାରିବେ। ଏବଂ ଆପଣ ଯଦି ସୁବିଧା ନାହିଁ ଇଣ୍ଟରନେଟ୍ର, ତ ଆପଣ SMS ମାଧ୍ୟମରେ ମଧ୍ୟ ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ସେଥିପାଇଁ ଆପଣ ମେସେଜ୍ର ଟାଇପ୍ ବକ୍ସକୁ ଯିବେ, ଟାଇପ୍ କରିବେ କ୍ୟାପିଟାଲ ଲେଟର୍ରେ OR01, ତାପରେ ଆପଣ ନିଜ ରୋଲ୍ ନମ୍ବର ଲେଖିବେ ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବ ରୋଲ୍ ନମ୍ବର ଲେଖିବେ, ଲେଖି ତାକୁ ସେଣ୍ଡ କରିବେ 5677750। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ନମ୍ବରକୁ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣଙ୍କ ରେଜଲ୍ଟ ଯେଉଁ ଅଛି SMS ମାଧ୍ୟମରେ ମଧ୍ୟ ଆପଣ ପାଇପାରିବେ। ତ ଏଇ ପ୍ରୋସେସ୍ ଯେଉଁଟାକି ରହୁଛି ମୁଁ ଆପଣ ଜଣାଇଲେ, ତିନୋଟି ୱେବସାଇଟ୍ ଆଉ SMS ମାଧ୍ୟମରେ ଆପଣ ନିଜ ରେଜଲ୍ଟକୁ ଆରାମସେ ଘରେ ବସି ମୋବାଇଲରେ ଅନଲାଇନ୍ରେ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ ଏହା ଥିଲା କିଛିଟା ଅପଡ଼େଟ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, ଏବଂ ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।